ରାଉରକେଲାର ଗୋପବନ୍ଧୁ ପାଲି ସ୍ଥିତ ଉନ୍ନତି ଉଚ୍ଚ ବିଦ୍ୟାଳୟରେ ରଶ୍ମି ପ୍ରଭା ପତ୍ରିକାର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ଶିଶୁ ସାହିତ୍ୟିକ ଶ୍ରୀଯୁକ୍ତ ତ୍ରିଲୋଚନ ମଥାନ, ଶିକ୍ଷାବିତ୍ ଓ ସମାଜସେବୀ ଭାବରେ ଶ୍ରୀଯୁକ୍ତ ଶଶଧର ପଣ୍ଡା, ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସତ୍ୟାନନ୍ଦ ବେହେରା, ସମୀକ୍ଷକ ଭାବେ ଶିକ୍ଷାବିତ୍ ଓ ସାହିତ୍ୟିକ ଭାବେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପତି, ରଶ୍ମି ପ୍ରଭା ପତ୍ରିକାର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ରାଧାକାନ୍ତ ମହାରଣା କବିତା ଆସରରେ ଅଧ୍ୟକ୍ଷତା କରିଥିଲେ। ବରିଷ୍ଠ ସାହିତ୍ୟିକା ଓ ଶିକ୍ଷାବିତ୍ ଶ୍ରୀମତୀ ରଶ୍ମିବାଳା ରାଉତରାୟ, ବରଣୀୟ ଅତିଥି ଭାବରେ ଅନୁଗୁଳର ବରିଷ୍ଠ ସାହିତ୍ୟିକ ଶ୍ରୀମତୀ ଗୋଲାପ ନନ୍ଦ, କବିତା ସଂଯୋଜନାରେ ଶିକ୍ଷୟିତ୍ରୀ ଓ ସୁସାହିତ୍ୟିକ ଶ୍ରୀମତୀ ସୁମିତ୍ରା ମିଶ୍ର, ଶ୍ରୀମତୀ ଗୀତାରାଣୀ ବେହେରା ଓ କବି ଶ୍ରୀଯୁକ୍ତ ସୁଶାନ୍ତ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅନେକ ସାହିତ୍ୟ ଓ କବିତା ଓ ଗଳ୍ପ ପ୍ରେମୀ ଗଣ ଯୋଗ ଦେଇଥିଲେ। ଶଶଧର ପଣ୍ଡା, ଶିକ୍ଷାବିତ୍, ବରିଷ୍ଠ ସମାଜସେବୀ, ରାଉରକେଲା। ଆଜି ରଶ୍ମି ପ୍ରଭାର ସପ୍ତମ ବାର୍ଷିକ ଉତ୍ସବ ରାଉରକେଲା ରେଲୱେ କଲୋନୀର ଅନୁଷ୍ଠିତ ହୋଇଯାଇଛି। ଏହି ସପ୍ତମ ବାର୍ଷିକ ଉତ୍ସବରେ ରଶ୍ମି ପ୍ରଭାର ମ୍ୟାଗାଜିନ୍ଟି ଲୋକାର୍ପଣ ହେବା ସଙ୍ଗେ ସଙ୍ଗେ ଅନ୍ୟ ଦୁଇ ଜଣଙ୍କର ବହି ଲୋକାର୍ପଣ ହୋଇଛି। ଆଜିର ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ ଆମେ ପାଇଥିଲୁ ରାଉରକେଲାର ବରିଷ୍ଠ ଶିଶୁ ସାହିତ୍ୟିକ ତ୍ରିଲୋଚନ ମଥାନ ଏବଂ ମୁଖ୍ୟ ବକ୍ତା ଭାବରେ ଆଜି ଥିଲେ ଜଣେ ସାମ୍ବାଦିକ ଆମର ବେହେରା ବାବୁ ଥିଲେ ଏବଂ ସଭାପତି କରୁଥିଲେ ରାଧାକାନ୍ତ ମହାରଣା ଏବଂ ଆମର ସମୀକ୍ଷକ ଥିଲେ ବରିଷ୍ଠ ଶିକ୍ଷାବିତ୍ ସମୀକ୍ଷକ ହେଉଛନ୍ତି ପ୍ରଶାନ୍ତ କୁମାର ପତି ଏବଂ ରଶ୍ମି ପ୍ରଭାର ସମ୍ପାଦକ ମନୋଜ କୁମାର ନନ୍ଦ ଉପସ୍ଥିତ ଥିଲେ। ତାଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ହୋଇଥିଲା। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ ସାହିତ୍ୟିକ ମାନେ କିଭଳି ସାହିତ୍ୟ ଭାଷା ସାହିତ୍ୟ ଦ୍ୱାରା ଆମର କେମିତି ଆଗକୁ ବଢ଼ାଯାଇପାରିବ ତାପରେ ଆଲୋଚନା ହୋଇଥିଲା ଏବଂ ଆଗାମୀ ଭବିଷ୍ୟତରେ କିଛି ଯୁବପିଢ଼ି କିଭଳି ଏହି ଭାଷା ସାହିତ୍ୟ ସଂସ୍କୃତି ପ୍ରତି ଆକୃଷ୍ଟ ହେବେ ତା ପାଇଁ ଆମେ ଆଗାମୀ ଦିନ ମେ ଜୁନରେ ରାଉରକେଲାରେ ଏକ ରାଜ୍ୟସ୍ତରୀୟ ଶିଶୁ କିଶୋର ସମ୍ମିଳନୀ କରିବୁ ବୋଲି ଆଲୋଚନା କରାଯାଇ ସ୍ଥିର ହୋଇଛି। ମୁଁ ପ୍ରଶାନ୍ତ କୁମାର ପତି, ରଶ୍ମି ପ୍ରଭା ପରିବାର ବରିଷ୍ଠ ସଦସ୍ୟ ଏବଂ ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ସମୀକ୍ଷକ। ଆଜି ରଶ୍ମି ପ୍ରଭାର ଯେଉଁ ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଲା, ସେହି ଉତ୍ସବରେ ଆଜି ରଶ୍ମି ପ୍ରଭା ପତ୍ରିକାଟି ଉନ୍ମୋଚିତ ହେଲା ଏବଂ ତତ୍ସହିତ ଗାଳ୍ପିକ ମନୋଜ ନନ୍ଦ ଯିଏକି ରଶ୍ମି ପ୍ରଭାର ସମ୍ପାଦକ ତାଙ୍କର ମଧ୍ୟ ସେଇ ଗଳ୍ପ ପୁସ୍ତକଟି ଉନ୍ମୋଚିତ ହେଲା। ଏ ଦୁଇଟି ଯାକ ପୁସ୍ତକ ଉପରେ ମୋତେ ଆଲୋଚନା କରିବାର ଦାୟିତ୍ୱ ଦିଆହେଇଥିଲା ଏବଂ ଏ ଦୁଇଟି ଯାକ ପୁସ୍ତକ ମୁଁ ଆଲୋଚନା କଲି। ରଶ୍ମି ପ୍ରଭା ପ୍ରକାଶନରେ ଏଥରକ 130 ଜଣ ଲେଖକଙ୍କୁ ସ୍ଥାନିତ କରାହେଇଛି। 155 ପୃଷ୍ଠାର ପତ୍ରିକାଟି ଏବଂ ଦୈତ୍ୟବନର କାହାଣୀରେ ମହାଭାରତର ସମସ୍ତ କାହାଣୀ ପାଣ୍ଡବ ଏବଂ କୌରବମାନଙ୍କର ଅରଣ୍ୟବାସ ସମୟର କଥା, ଯେଉଁ ସମୟରେ ପାଣ୍ଡବମାନେ ଅରଣ୍ୟବାସ କରୁଥିଲେ ସେହି ସମୟରେ ଯେଉଁ ଯେଉଁ ଘଟଣା ସବୁ ହେଇଥିଲା ସେଇଆକୁ ଆଧାର କରି ତାଙ୍କ ଦୈତ୍ୟବନର କାହାଣୀ ପୁସ୍ତକଟି ରଚିତ ହୋଇଛି, ଯେଉଁଥିରେ ଧର୍ମ ଯୁଧିଷ୍ଠିର କଥା ଯେଉଁଟାକି ସଂସ୍କୃତରେ 228 ଶ୍ଲୋକ ଏବଂ 4 ଅଧ୍ୟାୟ ବିଶିଷ୍ଟ ତାକୁ ଗଳ୍ପ ଆକାରରେ ସେ ଲେଖିଛନ୍ତି ଏବଂ ନହୁଷଙ୍କର ସାପ ମୁକ୍ତି ଏବଂ ଦୁର୍ଯ୍ୟୋଧନ। ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।